କ'ଣ ଆପଣ ବିଶ୍ୱାସ କରିବେ, କେନ୍ଦୁଝରର ଘଞ୍ଚ ଜଙ୍ଗଲରେ ଆଜି ବି ଜଣେ ଅତୃପ୍ତ ଆତ୍ମା ଟ୍ରକ୍ ଡ୍ରାଇଭରମାନଙ୍କୁ ଅପେକ୍ଷା କରିଥାଏ। ଆଜିର କାହାଣୀ ଜଣେ ଡ୍ରାଇଭର ଏବଂ ହେଲ୍ପରଙ୍କ ସହ ଘଟିଥିବା ଏକ ସତ୍ୟ ଘଟଣା। କେନ୍ଦୁଝର ବଡ଼ବିଲ ଅଞ୍ଚଳରୁ ଆଇରନ୍ ପଥର ଲୋଡ୍ କରି ଗୋଟିଏ ନିଜ ଗନ୍ତବ୍ୟ ସ୍ଥଳ ଅଭିମୁଖେ ବାହାରିଥାଏ। ରାତି ପ୍ରାୟ 1:30ରୁ 9ଟା ହେବ। ଚାରିଆଡ଼େ ନିଶବ୍ଦ ଅନ୍ଧକାର, କେବଳ ଘଞ୍ଚ ଜଙ୍ଗଲ ଭିତର ଦେଇ ଲମ୍ବିଥିବା ସେହି ନିଛାଟିଆ ରାସ୍ତାରେଟି ଆଗକୁ ବଢ଼ୁଥାଏ। ହଠାତ୍ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗାଡ଼ିଟି ଅଧା ବାଟରେ ଅଟକିଗଲା। ଡ୍ରାଇଭରକୁ କହିଲା, ୟା ଦେଖିଲୁ, ଗାଡ଼ିର କ'ଣ ହେଲା? ହେଲ୍ପର ତଳକୁ ଓହ୍ଲାଇ ଦେଖିଲା ଯେରୁ ଧୂଆଁ ବାହାରୁଛି। ଦୁହେଁ ମିଶି ତରତର ହୋଇ ଗାଡ଼ି ମରାମତି କରିବାରେ ଲାଗିଲେ। ଡ୍ରାଇଭର କାମ କରୁଥିବା ବେଳେକୁ ଅନୁଭବ ହେଲା ଯେମିତି କେହି ଜଣେ ଚାଲି ଚାଲି ସେମାନଙ୍କ ଆଡ଼କୁ ଆସୁଛି। ସେ ଡରିଯାଇ ଡ୍ରାଇଭରକୁ କହିଲା, ଭାଇ, କିଏ ଜଣେ ଆସୁଛି ବୋଧେ। ଡ୍ରାଇଭର ଅଭିଜ୍ଞ ଥିଲା। ସେ ସବୁ ବୁଝିପାରି ମଧ୍ୟ ଚୁପ୍ ରହିଲା ଏବଂ ଶୀଘ୍ର କାମ ସାରିବାକୁ ଚେଷ୍ଟା କଲା। କିନ୍ତୁ ହେଲ୍ପର ବାରମ୍ବାର କହିଲା, ସେ ଦେଖ, ସେଇଠି କିଏ ଜଣେ ଛିଡ଼ା ହୋଇଛି ଆମର ଅରପାଖରେ। କାମ ସରିବା ମାତ୍ରେ ଡ୍ରାଇଭର ପାଟି କରି କହିଲା, ଜଲ୍ଦି ବସ୍ ଗାଡ଼ିରେ। ସେମାନେ ଗାଡ଼ି ଷ୍ଟାର୍ଟ କରି ସେଠାରୁ ତୀବ୍ର ଗତିରେ ପଳାଇଲେ। ଗାଡ଼ି ଚଲାଉଥିବା ବେଳେ ଡ୍ରାଇଭର ଯେତେବେଳେ ସାଇଡ୍ ମିରରକୁ ଚାହିଁଲା, ତାର ରକ୍ତ ଶୀତଳ ହୋଇଗଲା। ଗୋଟିଏ ଧଳା ଲୁଗା ପିନ୍ଧା ଆତ୍ମା ଟ୍ରକ୍ ପଛରେ ଦେଖାଯାଉଥିଲା। କିଛି ବାଟ ଆଗକୁ ଯାଇ ଜଙ୍ଗଲ ରାସ୍ତା ସରିବା ପରେ ଡ୍ରାଇଭର କହିଲା, ରେ, ମୁଁ ସବୁ ଜାଣିଥିଲି। ଯଦି ସେତେବେଳେ କିଛି କହିଥାନ୍ତି, ତୁ ଡରି ଯାଇଥାନ୍ତୁ ଆଉ ମୁଁ ବି ଭୟରେ କାମ କରିପାରିନଥାନ୍ତି। ହେଲ୍ପର କହିଲା, ଆଉ କେବେ ବି ଏହି ରାସ୍ତାରେ ଏତେ ରାତିରେ ଆସିବା ନାହିଁ। ସେମାନେ ଆଗରେ ଥିବା ଏକ ଢାବାରେ ଅଟକି ଚା ପିଉଥିବା ବେଳେ ଏହି ଘଟଣା ବିଷୟରେ କଥା ହେଉଥିଲେ। ସେମାନଙ୍କ କଥା ଶୁଣି ଢାବା ମାଲିକ କହିଲେ, ସେଇଟା ଜଣେ ପଞ୍ଜାବୀ ଡ୍ରାଇଭରର ସ୍ତ୍ରୀର ଆତ୍ମା। ବହୁ ବର୍ଷ ପୂର୍ବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବାରୁ ସ୍ୱାମୀ ତାକୁ ସେହି ଜଙ୍ଗଲରେ ମାରି ଦେଇଥିଲା। ସେବେଠାରୁ ସେହି ଅତୃପ୍ତ ଆତ୍ମା ରାତି ଅଧ ହେଲେ ସେଠାରେ ବୁଲୁଛି।